ନିଶ୍ଚିତ ବାଲେଶ୍ୱରବାସୀଙ୍କୁ ମୋ ରେମୁଣାବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେମି। ଆମକୁ ଯେଉଁ ବିଧାୟକ କରିଛନ୍ତି, ଆମ ପ୍ରତି ଯେଉଁ ଆଶା ବିଶ୍ୱାସ ରଖିଛନ୍ତି, ନିଶ୍ଚିତ ଆମେ ବାଲେଶ୍ୱରବାସୀଙ୍କ ପାଇଁ କାମ କରିବୁ, ରେମୁଣା ପାଇଁ କାମ କରିବୁ, ସମସ୍ତଙ୍କ ପାଇଁ କାମ କରିବୁ। ଏବଂ ବିଧାନସଭା କେମିତି ସୁରୁଖୁରୁରେ ଚାଲିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ମୋତେ, ମୁଁ ନିଶ୍ଚିତ ଆଶା କରିମି। ପ୍ରଭୁ ଜଗନ୍ନାଥ ଆମକୁ ଯେଉଁଭଳି ଆଶା ରଖି ଆଶୀର୍ବାଦ କରିଛନ୍ତି, ସରକାର କହିଛୁ, ନିଶ୍ଚିତ ପ୍ରଭୁ ଜଗନ୍ନାଥ 5 ବର୍ଷ ଲୋକଙ୍କ ପାଇଁ ଆମେ କାମ କରିପାରିବୁ। ଏତିକି ଆଶୀର୍ବାଦ ଆଉ ଥରେ କରନ୍ତୁ ପ୍ରଭୁ ଜଗନ୍ନାଥ ଆପଣଙ୍କ ମାଧ୍ୟମରେ। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ତାଙ୍କ ପାଦ ତଳେ ମାଗୁଛି, ଆମକୁ ଆଶୀର୍ବାଦ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଆମେ ଲୋକଙ୍କ ପାଇଁ କାମ କରିବା, ଯେତେ ପ୍ରୋବ୍ଲେମ୍ ଆସୁ ମୋତେ ବିରୋଧୀ ଦଳ ଯେତିକି ପ୍ରୋବ୍ଲେମ୍ କରିଲେ ମଧ୍ୟ ଆମେ ଲୋକଙ୍କ ପାଇଁ କାମ କରିବୁ। ଡବଲ ଇଞ୍ଜିନ୍ ସରକାର କେମିତି କାମ କରିବ, ନିଶ୍ଚିତ ବହୁତ ବଢ଼ିଆ କାମ କରିବା। କେନ୍ଦ୍ରରେ ବି ଅନୁଦାନ ଆସିବ, ରାଜ୍ୟରେ ବି ଆସିବ। ବାଲେଶ୍ୱର ପାଇଁ ଏଇ ଅଞ୍ଚଳ ପାଇଁ ଗୋଟେ କମିଟି କରିସାରିଲେଣି ମୁଖ୍ୟମନ୍ତ୍ରୀ, ଆମେ କାମ କରିବୁ।